ନମସ୍କାର, ଓଡ଼ିଶା ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱାସନାପୂର୍ଣ୍ଣ ଖବର। ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସୁଦ୍ଧା ମୌସୁମୀ ଓଡ଼ିଶାର ବାକି ରହିଯାଇଥିବା ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଆବୃତ କରିସାରିଛି। ଗତ କିଛି ଦିନରୁ ଗୁଳୁଗୁଳି ଏବଂ ପ୍ରବଳ ତାତି ପରେ ଏବେ ରାଜ୍ୟରେ ପାଗ ଅନୁକୂଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନର ପାଣିପାଗ ସ୍ଥିତି ବିଷୟରେ କହିବାକୁ ଗଲେ, ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ସଫା ରହିଛି ଏବଂ ଆକାଶ ଆଂଶିକ ମେଘୁଆ ଦେଖାଯାଉଛି। ରାଜ୍ୟର ସାଧାରଣ ତାପମାତ୍ରା ପ୍ରାୟ 27 ଡିଗ୍ରୀ ସେଲସିୟସ୍ ପାଖାପାଖି ରେକର୍ଡ କରାଯାଇଛି, ଯାହା ଗତ କିଛି ସପ୍ତାହର ପ୍ରବଳ ଗରମରୁ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ମୌସୁମୀ ବାୟୁ ଏବେ ସାରା ଓଡ଼ିଶାରେ ସକ୍ରିୟ ହେବାରେ ଲାଗିଛି, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ କରି ଆସନ୍ତା 25 ଜୁନ୍ ଆଡ଼କୁ ରାଜ୍ୟର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା 27 ଜୁନ୍ରୁ ଓଡ଼ିଶାରେ ବର୍ଷାର ପରିମାଣ ଏବଂ ବିସ୍ତୃତି ଆହୁରି ଅଧିକ ବଢ଼ିବାକୁ ଯାଉଛି। 27 ତାରିଖ ପରେ ମୌସୁମୀ ବର୍ଷା ତେଜିବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ସାରା ଓଡ଼ିଶାରେ ଆଗେଇ ଚାଲିଥିବାରୁ ବିଶେଷ କରି ଚାଷୀକୂଳ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କୃଷି କାର୍ଯ୍ୟ ପାଇଁ ଏହି ବର୍ଷା ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ଚାଷୀମାନେ ଏବେ ସେମାନଙ୍କର ତଳି ପକା ଏବଂ ଚାଷ ପ୍ରସ୍ତୁତି କାମକୁ ଜୋରଦାର କରିଦେଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ଷା ଆଗମନ ଯୋଗୁଁ ରାଜ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରାରେ ହ୍ରାସ ଘଟିବ ଏବଂ ବାୟୁମଣ୍ଡଳ ଶୀତଳ ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶାର ପାଣିପାଗର ସଦ୍ୟତମ ସୂଚନା। ତେବେ ମୌସୁମୀର ପ୍ରଭାବ ଆପଣଙ୍କ ଜିଲ୍ଲାରେ କେମିତି ରହିଛି ଏବଂ ଆପଣଙ୍କ ଅଞ୍ଚଳରେ ବର୍ଷା ଆରମ୍ଭ ହେଲାଣି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପାଣିପାଗର ପ୍ରତିଟି ତାଜା ରିପୋର୍ଟ ସବୁଠୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।